ମୁଖ୍ୟ ସଚିବଙ୍କ ସହ ଅମଲାଙ୍କ ବୈଠକ ବିଫଳ, ଆନ୍ଦୋଳନ ଜାରି ରହିବ ସଂଘ ପକ୍ଷରୁ। ଭୁବନେଶ୍ୱର, ଆଜିର ଅପଡେଟେଡ୍ ଖବର ଜୁନ୍ 4। ରାଜ୍ୟରେ 30,000ରୁ ଉର୍ଦ୍ଧ୍ୱ ଅମଲା ଚଳାଇଥିବା ଆନ୍ଦୋଳନ ଚାଲୁ ରହିବ ବୋଲି ରୋକ୍ଠୋକ୍ ଶୁଣାଇଛନ୍ତି ରାଜ୍ୟସ୍ତରୀୟ ଅମଲା ସଂଘ। ଦିନକ ପୂର୍ବରୁ ସଂଘର ଦାବିକୁ ରାଜ୍ୟ ସରକାର ହୃଦୟତାର ବିଚାର କରିବେ ବୋଲି ମୁଖ୍ୟ ଶାସନ ସଚିବ ପ୍ରଦୀପ ଜେନା ଲୋକସେବା ଭବନରେ ଅନୁଷ୍ଠିତ ବୈଠକରେ ଆଶ୍ୱାସନା ଦେଇଥିଲେ। ହେଲେ ସରକାର ବିଚାର ତଥା ମୁଖ୍ୟ ସଚିବ ଶ୍ରୀ ଜେନାଙ୍କ ପ୍ରତିଶ୍ରୁତିକୁ ସଂଘ ଗ୍ରହଣ କରିନାହିଁ। ପୂର୍ବବତ ନିଷ୍ପତ୍ତି ଅନୁଯାୟୀ ଆନ୍ଦୋଳନ ଜାରି ରହିବ ବୋଲି ସଂଘ ପକ୍ଷରୁ କୁହାଯାଇଛି। ଏକମାତ୍ର ନ୍ୟାର୍ଯ୍ୟ ଦାବି 4,200 ଗ୍ରେଡ୍ ପେ ପୂରଣ କରିବାରେ ରାଜ୍ୟ ସରକାରଙ୍କ ଟାଳୁଟଳ ନୀତି ପ୍ରତିବାଦରେ ରବିବାର ରେଡ଼୍କ୍ରସ୍ ଭବନଠାରେ ଜିଲ୍ଲାସ୍ତରୀୟ ମିଳିତ ମଞ୍ଚର ରାଜ୍ୟ ଅଧ୍ୟକ୍ଷ ନାରାୟଣ ଦାସଙ୍କ ଅଧ୍ୟକ୍ଷତାରେ ଏହି ବୈଠକ ଅନୁଷ୍ଠିତ ହୋଇଥିଲା। ବୈଠକରେ ଓଡ଼ିଶାର ସବୁ ଜିଲ୍ଲାର ଜିଲ୍ଲାସ୍ତରୀୟ ମିଳିତ ଅମଲା ମଞ୍ଚର ଅଧ୍ୟକ୍ଷ ଏବଂ ଆବାହକ ଉପସ୍ଥିତ ଥିଲେ। ସର୍ବସମ୍ମତ ନିଷ୍ପତ୍ତି ଅନୁସାରେ ଜୁନ୍ 1ରୁ ଚାଲିଥିବା ମିଳିତ ଅମଲା ମଞ୍ଚର ଆନ୍ଦୋଳନକୁ ଜାରି ରଖାଯିବ। ବୈଠକରେ ଓଡ଼ିଶା ଅମଲା ସଂଘର ରାଜ୍ୟ ଅଧ୍ୟକ୍ଷ ହୃଦୟ ବିହାରୀ ମହାପାତ୍ର, ରାଜ୍ୟ ସାଧାରଣ ସମ୍ପାଦକ ଚିତ୍ତରଞ୍ଜନ ତରସିଆ, ପ୍ରସନ୍ନ କୁମାର ତ୍ରିପାଠୀ, ଓଡ଼ିଆ ରାଜସ୍ୱ ଅମଲା ସଂଘର ରାଜ୍ୟ ଅଧ୍ୟକ୍ଷ ଲୋକେଶ୍ୱର ସାହୁ, ସଭାପତି ତ୍ରିପତି ବାଲାଜୀ ସାହୁ, ସାଧାରଣ ସମ୍ପାଦକ ନରେଶ ଚନ୍ଦ୍ର ମହାପାତ୍ର ପ୍ରମୁଖ ଉପସ୍ଥିତ ଥିଲେ। ତ ଦେଖିବ ଯେ ମୁଖ୍ୟ ସଚିବଙ୍କ ସହ ଅମଲାଙ୍କ ବୈଠକ ବିଫଳ ହୋଇଛି, ସେଥିପାଇଁ ଆନ୍ଦୋଳନ ଜାରି ରହିବ ବୋଲି ସଂଘ ପକ୍ଷରୁ କୁହାଯାଇଛି। ରାଜ୍ୟରେ 30,000ରୁ ଉର୍ଦ୍ଧ୍ୱ ଅମଲା ଚଳାଇଥିବା ଆନ୍ଦୋଳନ ଚାଲୁ ରହିବ ବୋଲି ରୋକ୍ଠୋକ୍ ଶୁଣାଇଛନ୍ତି ରାଜ୍ୟସ୍ତରୀୟ ମିଳିତ ଅମଲା ସଂଘ। ଦିନକ ପୂର୍ବରୁ ସଂଘର ଦାବିକୁ ରାଜ୍ୟ ସରକାର ହୃଦୟତାର ବିଚାର କରିବେ ବୋଲି ମୁଖ୍ୟ ଶାସନ ସଚିବ ପ୍ରଦୀପ ଜେନା ଲୋକସେବା ଭବନରେ ଅନୁଷ୍ଠିତ ବୈଠକରେ ଆଶ୍ୱାସନା ଦେଇଥିଲେ। କିନ୍ତୁ ସରକାରଙ୍କ ବିଚାର ତଥା ମୁଖ୍ୟ ଶାସନ ସଚିବ ଶ୍ରୀ ଜେନାଙ୍କ ପ୍ରତିଶ୍ରୁତିକୁ ସଂଘ ଗ୍ରହଣ କରିନାହିଁ। ତ ସେଥିପାଇଁ ନ୍ୟାର୍ଯ୍ୟ ଦାବି 4,200 ଗ୍ରେଡ୍ ପେ ପୂରଣ କରିବାରେ ରାଜ୍ୟ ସରକାରଙ୍କ ଟାଳୁଟଳ ନୀତି ପ୍ରତିବାଦରେ ରବିବାର ରେଡ଼୍କ୍ରସ୍ ଭବନଠାରେ ଜିଲ୍ଲାସ୍ତରୀୟ ମିଳିତ ମଞ୍ଚର ରାଜ୍ୟ ଅଧ୍ୟକ୍ଷ ନାରାୟଣ ଦାସଙ୍କ ଅଧ୍ୟକ୍ଷତାରେ ଏହି ବୈଠକ ଅନୁଷ୍ଠିତ ହୋଇଥିଲା। ରହୁଛେ, ଧନ୍ୟବାଦ। ଜୟ ଜଗନ୍ନାଥ। ଭିଡ଼ିଓଟି ଲାଇକ୍ କରନ୍ତୁ, ଆସ୍ତ ଭିଡ଼ିଓ ଅପଡ଼େଟେଡ଼୍ ପାଇପାରିବେ।